ତମେ କଣ କିଛି ଜାଣିନ ନା ଜାଣି ଶୁଣି ଅଭିନୟ କରୁଛ? ନାଇଁ ମୁଁ କିଛି ବି ଜାଣିନି। ତାହେଲେ ମତେ କହିବାକୁ ପଡିବ। ହଁ ଆରେ ମୁଁ ପୁରା ତମକୁ ବହୁତ ଭଲ ପାଏ। ତାଇ ମୋ ହାତରେ କେବଳ ଜନ୍ମ ଜନ୍ମ ତମେ ମୋ ଆଉ ମୁଁ ଭରସା ବିଶ୍ୱାସ ପାଉନି ନାହିଁ କେମିତି ପାଇବ? ତମେ ରକ୍ଷା କର। ଆଉ ମୁଁ ମାମୁଲି ବ୍ରାହ୍ମଣ କନ୍ୟା କାଳି ଆକାଶର ଚାନ୍ଦ ଆଉ କାହିଁ ବାମନ ବାମନ ଆକାଶର ଚାନ୍ଦକୁ ଧରିବି ଏତେ ବଡ଼ ଆଶା ନେବି এইটা ମୁଁ ପାଇଁ ପରୀକ୍ଷା କରିବି। ଆରେ ନା ନା ଭଲ ପାଇବାରେ ଧনী ଗରିବ ଉଚ୍ଚ ନିଚ ଜାତି ଭେଦ ଭାବନା ଏସବୁ କିଛି ମୂଲ୍ୟ ନାହିଁ। ତମେ ଯଦି ସତରେ ଭଲ କରୁଛ ମୋ ହାତରେ ହାତରେ କି କରୁଛ ଏଇ ଜନ୍ମ ସାତ ଜନ୍ମରେ ତମେ ମୋ ବିଶ୍ୱାସ ଭରସାକୁ ଭାଙ୍ଗିବନି। ମୋ ହାତରେ ହାତରେ କି ମୋତେ କଥା ଦିଅ। ଆରେ ହଁ ତମ କଥା ହେଉ ଆଜି ଏଇ ତମ ହାତ ଉପରେ ହାତ ରଖି ମୁଁ କହୁଛି ସବୁଦିନ ପାଇଁ କଣ ସାତ ଜନ୍ମ ପାଇଁ ତମେ ମୋ ଆଉ ମୁଁ ତମର। Sa
Thank you.